ୱେଲକମ୍ ଟୁ ଆଦିତ୍ୟ ଏକାଡେମୀ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଡିସ୍କସନ୍ କରିବା, ଯେ ଯେହେତୁ ତୁମମାନଙ୍କ ପାଖରେ ପ୍ରିଲିମ୍ ପାଇଁ ଅଲୁ ଯଦି ଆମେ ଦେଖିବା 90 ଡେଜ୍ ଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଛେ 75 ଡେଜ୍ ତୁମେ ଟାର୍ଗେଟ୍ ନେବା ପାଇଁ। ତ ଏ ସମୟ ଭିତରେ ଗୋଟେ ପିଲା ମାଇଣ୍ଡରେ ଦୁଇଟି କୋଶ୍ଚିନ୍ ଆସୁଛି, ଏ ମାଇଣ୍ଡରେ ଦୁଇଟି କୋଶ୍ଚିନ୍ ଆସୁଛି, ସାର୍ ଆମେ ବର୍ତ୍ତମାନ ଥିଓରି ଉପରେ ବେଶୀ ଫୋକସ୍ କରିବୁ ନା ଏମ୍ସିକ୍ୟୁ ଉପରେ ବେଶୀ ଫୋକସ୍ କରିବୁ। ଆର୍ କନଫ୍ୟୁଜନ୍ 90% ପିଲାଙ୍କ ଘରେ ଆସୁଛି, କାହିଁକି ନା ବହୁତ ସାରା ପିଲା ଏପର୍ଯ୍ୟନ୍ତ ଥିଓରି କମ୍ପ୍ଲିଟ୍ କରୁନାହାନ୍ତି। ମାଇଣ୍ଡ ଗୋଟେ ଆସୁଛି ଖାଲି ପ୍ରାକ୍ଟିସ୍ ସେଟ୍ ନେଇଗଲେ ହେଇଯିବ କି? ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଇ କହିବି ବୋଲେ ମନେ ରଖ, ଯେମିତି ଗୋଟେ କଏନ୍ର ଦୁଇଟା ସାଇଡ୍ ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ଓପିଏସ୍ସି ଓଏସ୍ ଏକ୍ସାମ୍ରେ ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ, ଏମ୍ସିକ୍ୟୁ ବି ଯେତିକି ଇମ୍ପୋର୍ଟାଣ୍ଟ, ଥିଓରି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ଏବେ କ୍ୱେଶ୍ଚିନ୍ ଆସିଲା ଯେ ଏ 3 ମାସ ଭିତରେ ଆମେ ଥିଓରି ସାରିପାରିବା କି? ଦେଖ, ମୁଁ ତୁମମାନଙ୍କୁ ଟାର୍ଗେଟ୍ ଦେଇଥିଲି 40 କ୍ୱେଶ୍ଚିନ୍ର, ମୁଁ ମାନେ ଟାର୍ଗେଟ୍ ଦେଇଥିଲି 40 କ୍ୱେଶ୍ଚିନ୍, ଆଉ ସିଲେକ୍ଟିଭ୍ ଟପିକ୍ ମଧ୍ୟ ଦେଇଥିଲି ପୂର୍ବ ଭିଡ଼ିଓରେ। ତ ସେଇ ଟପିକ୍କୁ ଯଦି ତୁମେ ଥିଓରି ଆକାରରେ ସାରି ଦେଉଛ, ସେଇ ଟପିକ୍କୁ ଯଦି ତୁମେ ଥିଓରି ଆକାରରେ ସାରି ଦେଉଛ, ତାହେଲେ ତୁମକୁ ଆଉ ଥିଓରି ପଢ଼ିବାର ଦରକାର ନାହିଁ। ତୁମକୁ ନୋ ଡାଉଟ୍ ଏମ୍ସିକ୍ୟୁ କରିବାର ଅଛି, ତା ସହିତ କ'ଣ କରିବାର ଅଛି, ଥିଓରି କି ପଢ଼ିବାର ଅଛି। ତ ସେଥିପାଇଁ ଯେଉଁ ପିଲାମାନେ ପ୍ରାକ୍ଟିସ୍ ସେଟ୍ ବ୍ୟାଚ୍ରେ ଜଏନ୍ କରିଛ ବା ଜଏନ୍ କରିବାକୁ ଚାହୁଁଛ, ସେମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଉଛି କ'ଣ ନା, 399 ଟଙ୍କାରେ ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ୍ କରିବ। ସେଥିରେ ଗୋଟେ ନୂଆ ବ୍ୟାଚ୍ ମୁଁ ଷ୍ଟାର୍ଟ କରିଛି, ତୁମେ ଦେଖିବ ରାପିଡ୍ ଫାୟାର, ତୁମେ ଦେଖିବ ଅଲରେଡି ଏ ଭିଡ଼ିଓଟା ଫ୍ରିରେ ଅଛି, ତୁମେ ଦେଖିପାରିବ, ଯେଉଁଟାକି କାଲିଠାରୁ ଷ୍ଟାର୍ଟ ହେଇଛି ରାପିଡ୍ ଫାୟାର ବ୍ୟାଚ୍। ତ ଏ ରାପିଡ୍ ପଲିଟିରେ ଗୋଟେ କ୍ଲାସ୍ ଦିଆହେଇଛି। ତ ଏଥିରେ କ୍ଲାସ୍ର ମାନେ ମାନେ କ'ଣ ରହିବ, ଆଦର ବେନିଫିଟ୍ କ'ଣ, ଏଥିରେ ତୁମକୁ ଥିଓରି ଦିଆଯିବ, ନୋ ଡାଉଟ୍ ମୁଁ ତୁମକୁ ପର୍ ଟପିକ୍ ୱାଇଜ୍ 600 MCQ ଦେଉଛି, ଆଉ ଏଥିରେ ତୁମକୁ ଥିଓରି ଦିଆଯିବ, ଯେଉଁ ଥିଓରି ତୁମକୁ ମୁଁ ସିଲେକ୍ଟିଭ୍ ଟପିକ୍ ଦେଇଥିଲି, ଯେଉଁ ଥିଓରି ଯେଉଁମାନେ ମୁଁ ସିଲେକ୍ଟିଭ୍ ଟପିକ୍ ତୁମମାନଙ୍କୁ ଦେଇଥିଲି, ଯେମିତିକି ପଲିଟିର ସିଲେକ୍ଟିଭ୍ ରହିଲା, ଯେମିତି ଜୋଗ୍ରାଫିର ସିଲେକ୍ଟିଭ୍, ସେଇ ସେଇ ଟପିକ୍ ତୁମେ ଏଇଠି ପାଇଛ। ତା ଅର୍ଥ ଗୋଟିଏ ଗୁଳିରେ ଦୁଇଟା ଶିକାର, ଥିଓରି ବି କମ୍ପ୍ଲିଟ୍ ହେଇଗଲା, ଏମ୍ସିକ୍ୟୁ ପାଇଗଲ, ପର୍ ସବଜେକ୍ଟ ୱାଇଜ୍ 600 MCQ ପାଇଲ, ତା ସହିତ ଥିଓରି। ଆଉ ମନେ ରଖ, ଯଦି ଗୋଟେ ଘରର ବିଲ୍ଡିଂ ଏମ୍ସିକ୍ୟୁ ହୁଏ, ତାର ନିୟ ହେଉଛି ଥିଓରି, ସେତିକିବେଳେ ତୁମେ ଏମ୍ସିକ୍ୟୁକୁ ସେତିକି ମଜବୁତ ବା ସେତିକି ଷ୍ଟ୍ରଙ୍ଗ ଆକାରରେ କରିପାରିବ ଯେତେବେଳେ ତୁମର ଥିଓରି ଜଣାଥିବ। ତ ଯଦି ତୁମେ ଚାହୁଁଛ ଏ ରାପିଡ୍ ଫାୟାର ବ୍ୟାଚ୍କୁ ଜଏନ୍ କରି କଣ୍ଟିନ୍ୟୁ କରିବା ପାଇଁ, ଆଉ ଗୋଟେ କଥା କହୁଛି, ଯେଉଁମାନେ ଆମର ଓପିଏସ୍ସି ଓଏସ୍ ଆଣ୍ଡ ଉମାସ ମ୍ୟାଚ୍ରେ ଯେଉଁ ପୁରୁଣା ପିଲାମାନେ ଜଏନ୍ କରିଛ, ସେମାନଙ୍କୁ ଏ ଭିଡ଼ିଓ ଏ କ୍ଲାସ୍ ସବୁକିଛି ଫ୍ରିରେ ମିଳିବ, ତୁମକୁ ଏ ବ୍ୟାଚ୍ରେ ଜଏନ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ନ୍ୟୁ ପିଲା ଅଛ, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନ, ଏବେ ବି ଭାବୁଛ ଆମେ କେମିତି ଆରମ୍ଭ କରିବୁ, ସେମାନଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସେସ୍, ସୁଯୋଗ ସବୁବେଳେ ଆସେ ନା। ମୁଁ ତୁମକୁ କହୁଛି ଏ ଭିଡ଼ିଓ ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋର୍କୁ ଯାଇ ଡାଉନଲୋଡ୍ କର, ଡାଉନଲୋଡ୍ କଲା ପରେ ଯେଉଁ ପ୍ରାକ୍ଟିସ୍ ସେଟ୍ ଯେଉଁ 399 ଅଛି, ସେଥିରେ ଯାଇ ଏ ଭିଡ଼ିଓଟା ଫ୍ରିରେ ଅଛି, ଏ ଭିଡ଼ିଓକୁ ଦେଖ, ଯେଉଁଟାକି କାଲି ମୁଁ କ୍ଲାସ୍ ଷ୍ଟାର୍ଟ କରିଛି, ଏ କ୍ଲାସ୍ ହେଉଛି ପଞ୍ଚାୟତ ରାଜ। ଏଥିରେ ଏମିତି କୌଣସି ପଏଣ୍ଟ ନାହିଁ ମୁଁ ଛାଡ଼ିନି, ଯେ କି ପଞ୍ଚାୟତ ଉପରେ ଯଦି କୋଶ୍ଚିନ୍ ଆସିବ ତୁମେ ହାରିଯିବ, ଆଉ ଆକୁ ନେଇକରି କମ୍ପେୟାର କରିଦିଅ ଯେତେ ସବୁ କୋଶ୍ଚିନ୍ ପ୍ରିଭିୟସ୍ରେ ଆସିଛି, ତୁମେ ସେଇଥିରେ ଦେଖିଯିବ ସମସ୍ତର କଣ୍ଟେଣ୍ଟ ତୁମର ଏଇଠି ପାଇଯିବ। ତ ଏ ବ୍ୟାଚ୍ରେ ଜଏନ୍ କର, ଜଏନ୍ କରିସାରିଲା ପରେ ତୁମକୁ ଏଇଠି ସମସ୍ତ କ୍ଲାସ୍ ଥିଓରି ଆକାରରେ, ଆଜ୍ ରେକର୍ଡିଂ ଫର୍ମାଟ୍, ଆଜ୍ ଲାଇଭ୍ କ୍ଲାସ୍ ଆକାରରେ ଦିଆହେଇଯାଇପାରିବ, ତା ସହିତ ତୁମକୁ ପର୍ ସବଜେକ୍ଟ ୱାଇଜ୍ 600 MCQ ଦିଆଯିବ। ଏନି ଡାଉଟ୍ ଥିଲେ ମୋତେ କଲ୍ କରିବ, 997-9535-9090 କଲ୍ କର, ଏନି ଡାଉଟ୍ ଥିଲେ। ଥ୍ୟାଙ୍କ ୟୁ।